ଭାରତରେ ମିଶିବ କି ପିଓକେର ଗିଲଗିଟ୍ ବାଲ୍ତିସ୍ତାନ, ପୁଣି ପାଲଟିବ କି ଭାରତ ତଥା ଜମ୍ମୁ କାଶ୍ମୀରର ଅବିଚ୍ଛେଦ ଅଙ୍ଗ। ପାକ୍ ସରକାର ବିରୋଧରେ ସେଠାରେ ଚାଲିଥିବା ବିଦ୍ରୋହ ହେବ କି ସଫଳ, ପୂରଣ ହେବ କି ଭାରତରେ ମିଶିବାକୁ ଦାବି କରିଆସୁଥିବା ସେଠାକାର ଜନତାଙ୍କ ଇଚ୍ଛା। ଗିଲଗିଟ୍ ବାଲ୍ତିସ୍ତାନ ପାକିସ୍ତାନର ଅଂଶ ନୁହେଁ, ପାକିସ୍ତାନର ଆଇନ ଏଠାରେ ଲାଗୁ ହୁଏ ନାହିଁ। ପାକ୍ ସରକାର ରାଜନୈତିକ ବନ୍ଦୀ ଭାବରେ ରଖିଥିବା ସ୍ଥାନୀୟ ନେତାଙ୍କୁ ମୁକ୍ତ କରୁ ବୋଲି ଦାବି କରିଛନ୍ତି ଗିଲଗିଟ୍ ବାଲ୍ତିସ୍ତାନର ବିଦ୍ରୋହୀମାନେ। ପାକିସ୍ତାନ ସରକାର ଏବଂ ସେନାର ଦମନମୂଳକ ନୀତି ବିରୋଧରେ ସ୍ୱର ଉଠାଇ ଏବେ ଜେଲ୍ ଦଣ୍ଡ ଭୋଗୁଛନ୍ତି ଗିଲଗିଟ୍ ବାଲ୍ତିସ୍ତାନର ଅନେକ ରାଜନେତା ତଥା ମାନବିକ ଅଧିକାର କର୍ମୀ। ଅନେକ ବିଦେଶରେ ରହି ମଧ୍ୟ ପାକ୍ ସରକାର ଏବଂ ସେନା ବିରୋଧରେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଗତ 3 ସପ୍ତାହ ହେଲା ଚାଲି ଆସିଥିବା ବିଦ୍ରୋହ ପ୍ରଦର୍ଶନ ଏବେ ସେଠାରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। ମିଥ୍ୟା ଅଭିଯୋଗରେ ଜେଲ୍ରେ ଥିବା ସ୍ଥାନୀୟ ରାଜନୈତିକ କର୍ମୀ ବାବା ଚାନ୍ ଏବଂ ଅନ୍ୟ କର୍ମୀମାନଙ୍କୁ ମୁକୁଳାଇବାକୁ ଦାବି କରିବା ସହିତ ସେଠାରେ ଲାଗୁ କରାଯାଉଥିବା ଅନ୍ଧାରି ଆଇନକୁ ଉଚ୍ଛେଦ କରିବାର ସ୍ୱର ତୀବ୍ର ହେବାରେ ଲାଗିଛି। ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସାଧାରଣ ନାଗରିକ, ଏପରିକି ବିଭିନ୍ନ ଗ୍ରାମାଞ୍ଚଳର ଲୋକ ଏହି ବିଦ୍ରୋହ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ପିଓକେର ମୁଜାଫରାବାଦରେ ମଧ୍ୟ ପାକିସ୍ତାନ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ଅନେକ ବିଦ୍ରୋହୀ ଏବଂ ସ୍ଥାନୀୟ ଲୋକଙ୍କ ଦାବି ରହିଛି ସେମାନେ ଭାରତ ସହ ମିଶିବାକୁ ଚାହାନ୍ତି, ତେବେ ଏହି ଦାବି ସ୍ଥାନ ପାଉନି ପାକ୍ ମିଡିଆରେ। ସେନା ଓ ସରକାର ମଧ୍ୟ ଭାରତ ସପକ୍ଷବାଦୀଙ୍କୁ ଦମନ କରି ଜେଲ୍ରେ ଭର୍ତ୍ତି କରୁଛି। ନିକଟରେ ପିଓକେର ମାନବ ଅଧିକାର କର୍ମୀ ଆମଜଦ ଆୟୁବ ମିର୍ଜା ଜାତିସଂଘର ମାନବ ଅଧିକାର ପରିଷଦରେ ଗିଲଗିଟ୍ ବାଲ୍ତିସ୍ତାନକୁ ଭାରତରେ ମିଶାଇବାକୁ ଦାବି ଉପସ୍ଥାପନ କରିଥିଲେ। ପାକିସ୍ତାନର ପିଓକେ ଅଧିକାରକୁ ଭାରତ କେବେ ସ୍ୱୀକାର କରିନାହିଁ। ନିକଟରେ ପାକ୍ ସରକାର ଗିଲଗିଟ୍ ବାଲ୍ତିସ୍ତାନକୁ ତାର ପଞ୍ଚମ ପ୍ରୋଭିନ୍ସ ମାନ୍ୟତା ଦେବାର ପ୍ରୟାସକୁ ଘୋର ବିରୋଧ କରିଥିଲା ଭାରତ। ଏପଟେ ନିଜର ବ୍ୟବସାୟିକ ଫାଇଦା ପାଇଁ ସେହି ଅଞ୍ଚଳ ଉପରେ ଆଖି ପକାଇଛି ଚୀନ, ଯାହା ସ୍ଥାନୀୟ ଲୋକଙ୍କ ବିଦ୍ରୋହର ନିଆଁରେ ଘିଅ ଢାଳିବା କାମ କରିଛି। ପାକିସ୍ତାନର ସିନ୍ଧ ସମେତ ବିଭିନ୍ନ ରାଜ୍ୟରେ ଦେଖା ଦେଇଥିବା ଇମ୍ରାନ ଓ ସେନା ବିରୋଧୀ ଆନ୍ଦୋଳନ ଏବେ ତୀବ୍ର ହେବାରେ ଲାଗିଛି। ଗୃହ ଯୁଦ୍ଧ ପରିସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ପାକିସ୍ତାନୀ ଫୌଜ ନେ ଭାରତ ପର ଆକ୍ରମଣ କିଆ ଔର ୱହାଁ କେ ନିହତ ଥେ ନିର୍ଦୋଷ ନାଗରିକୋଁ କୋ ଅପନା ନିଶାନା ବନାୟା। ବଲକି ଅବ ଏସେ ବହୁତ ସେ ସାକ୍ଷ ମିଲେ ହେଁ ଜିସସେ ୟେ ପତା ଚଲତା ହୈ କି ୟେ ଆକ୍ରମଣ ଭାରତ ଔର ପାକିସ୍ତାନ କେ ସ୍ୱତନ୍ତ୍ର ହୋନେ ସେ ପହେଲେ ଜୁଲାଇ କେ ମହିନେ ମେ 1947 କେ ଅନ୍ଦର ରଚ ଲିଆ ଗୟା ଥା। ଇସକି ଯୋଜନା ବନ ଗଈ ଥି ଔର ଇସକି ତୈୟାରି ଚଲ ରହି ଥି, କ୍ୟୁଁକି ଅଙ୍ଗ୍ରେଜ ଜମ୍ମୁ କଶ୍ମୀର କୋ ପାକିସ୍ତାନ କୋ ଦେନା ଚାହତେ ଔର କ୍ୟୁଁକି ଜମ୍ମୁ କଶ୍ମୀର କେ ମହାରାଜା ହରି ସିଂ ଇସ ବାତ କେ ଲିଏ ତୈୟାର ନହିଁ ଥେ। ତୋ ଭାରତ କି ସ୍ୱତନ୍ତ୍ରତା ସେ ମହିନୋ ପହେଲେ ଜୁନ ଜୁଲାଇ କେ ସମୟ ଇସ ଆକ୍ରମଣ କି ତୈୟାରି କର ଲି ଗଈ ଥି ଔର ଇସକି ଗୋପନୀୟ ଜାନକାରିଓଁ କେ ଅବ ସାକ୍ଷ ସାମନେ ଆଏ ହୈଁ। ଏହି ସମୟରେ ଗିଲଗିଟ୍ ବାଲ୍ତିସ୍ତାନ ମୁଜାଫରବାଦର ଆନ୍ଦୋଳନ ଆହୁରି ଅଡୁଆରେ ପକାଇଛି ସେନା ଓ ସରକାର। ଭାରତ ପାଇଁ ସୁଯୋଗ ଆସିଛି ହରାଇଥିବା ନିଜ ମାଟିକୁ ପୁଣି ଥରେ ନିଜ ଅଧିକାରକୁ ଆଣିବା ପାଇଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।